ଆଠ ଗୋଡ଼ ପରେ ବଡ଼ମ୍ବା ଆଉ ଗୁରୁଡ଼ି ଝାଟିଆ ପରେ ଯୋଡ଼ୁମୁ, ଏବେ ପୁଣି ଏରସମା ସମବାୟ ବିଭାଗରେ ବଡ଼ କେଳେଙ୍କାରୀ। ନୂଆ ପୁରୁଣା କରିବା ଆଳରେ ଚାଷୀଙ୍କୁ ଲଗାଯାଇଛି ଚୂନ। ଆଉ ଚାଷୀଙ୍କ ଅଜାଣତରେ ଚାଷୀଙ୍କୁ ଠେଲି ଦିଆଯାଇଛି ଋଣ ଜାଲକୁ। ଏହି ଋଣ ଜାଲରେ ଏବେ ଶହ ଶହ ଚାଷୀ, ସମବାୟ ବିଭାଗର କର୍ମଚାରୀ ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। ବହୁଚର୍ଚ୍ଚିତ ନୂଆଡିହି ସମବାୟ ସମିତି ଦୁର୍ନୀତି ମାମଲା ବହୁ ଆଗରୁ ପଦାକୁ ଆସିଥିବା ବେଳେ ତଦନ୍ତରେ ଶିଥିଳତା ଚାଷୀଙ୍କୁ ଏବେ ନିରାଶ କରିଛି। 18 ମସିହା ପର୍ଯ୍ୟନ୍ତ ମୋର 22,000 ଲୋନ୍ ଥିଲା, ତାକୁ ବଢ଼େଇକିରି 55,000 ଟଙ୍କା କରିଛନ୍ତି। ଆମେ ଗଲାବେଳକୁ ଏଇଟା ଯେତେବେଳେ ହେଲେ ଆମେ ରେଗୁଲାର ଲୋନ୍ ଆଣୁ ଦେଉ, କିଛି ବି ନାହିଁ, ସୁଧପଥ ଦେଉ। ଯେତେବେଳେ ଆକୁ ସମ୍ପାଦକ ଏଇ ଯେଉଁ ଜିନିଷ କରିଛନ୍ତି, ଆମେ ଆଉ ସୁଝିଲୁନୁ ଇଏ 50,000, ଆମେ ତ ଆଣିନୁ କେମିତି ଦେବୁ। ଏମିତି ମୋର ନୁହଁ, ଏମିତି ବହୁତ ଲୋକଙ୍କର କରିଛନ୍ତି, ଆଉ ଆମେ ସେମିତି ସମସ୍ତେ ବି ଏଇ ଅବସ୍ଥାରେ ପଡ଼ିଛନ୍ତି। ଆମେ ବି ବଞ୍ଚିତ ହେଉଛୁ, ଲୋନ୍ ଆଣିପାରୁନୁ ନା ସୁଧ ଦେଇପାରୁନୁ। ନିହାତି 5 ବର୍ଷ ଖଣ୍ଡେ ହେଲାଣି ଆମେ ପଇସା ମାସିକିଆ ରଖିଯାଇଛୁ, ସେ ଆମକୁ ବ୍ୟାଙ୍କ ଖାତା ଦେଖେଇକିରି ଫଲ୍ସ ସାଇନ୍ କରେଇକିରି ନେଇଛନ୍ତି। ଆମେ ବ୍ୟାଙ୍କରେ ବୁଝିଲା ବେଳକୁ ସେ ଆମକୁ କହୁଛନ୍ତି ହିସାବ ଦେଇପାରିନି। ଆମର ରାଧାକୃଷ୍ଣ ଜ୍ୱେଲେରୀର 31,000 କେତେ ଟଙ୍କା ଅଛି ଡିପୋଜିଟ୍, 60-70 ଗ୍ରୁପ୍ ଅଛି ସମସ୍ତଙ୍କର, କିଏ 30,000 କିଏ 40,000 କାହାର 50,000। 2018 ମସିହାରେ ନୂଆଡିହି ସମବାୟ ସମିତିରେ ହୋଇଥିବା ସମବାୟ ମହାଦୁର୍ନୀତି ପଦାକୁ ଆସିଥିଲା। ସମବାୟ ସମିତିର କିଛି କର୍ମଚାରୀ ଓ ଏରସମାସ୍ଥିତ କଟକ କୋ ଅପରେଟିଭ ବ୍ୟାଙ୍କର ମ୍ୟାନେଜରଙ୍କ ମିଲିଭଗତରେ ଲକ୍ଷାଧିକ ଟଙ୍କା ହରିଲୁଟ କରିଥିଲେ ପୂର୍ବତନ ସମ୍ପାଦକ। ନୂଆଡିହି ସମବାୟରେ 703 ଜଣଙ୍କ ଖାତା ରହିଥିଲା ବେଳେ 650 ଜଣଙ୍କ ନାଁରେ ହୋଇଛି ମିଛ ଋଣ। ଏହି ଘଟଣା ସାମ୍ନାକୁ ଆସିବା ପରେ କେବଳ ସମ୍ପାଦକକୁ ନିଲମ୍ବନ କରି କାର୍ଯ୍ୟ ସାରିଦେଲେ କୋଅପରେଟିଭ କର୍ତ୍ତୃପକ୍ଷ। ଆଉ ଜିଲ୍ଲାପାଳ ତଦନ୍ତଭାର କ୍ରାଇମବ୍ରାଞ୍ଚକୁ ଦେଇ ବସିଗଲେ। ହେଲେ ସମସ୍ତେ ପାଶ୍ୱରୀ ଗଲେ ଚାଷୀଙ୍କ ସମସ୍ୟା, ଏବେ ଫ୍ରଡ୍ ଲୋନ୍ ପଇସା କେଉଁଠୁ ଆଣି ପୈଠ କରିବେ ଚାଷୀ? ଆମେ ଯେତେବେଳେ ସେ ତ ଆମ ପାଖରୁ ସବୁବେଳେ ସୁଧ ପଇସା ଆସିକିରି ନିଅନ୍ତି ବା ଆମକୁ କହନ୍ତି ଆମେ ଡିପୋଜିଟ୍ କରୁ, ଆଉ ମଝିରେ ଯେତେବେଳେ ଆମକୁ ଲୋନ୍ ଫୋନ୍ ଯେତେବେଳେ ଆସିଲା କି ଭଲ ମନ୍ଦ ଖର୍ଚ୍ଚ ହେଲା, ଆମେ ଯେତେବେଳେ ଯାଇ ଦେଖିଲୁ ଏତେ ଲେଖା କ'ଣ ଲୋନ୍ ଫୋନ୍ ପଡ଼ୁଛି ବହି ନା ବହି, ଆମେ ଦେଖିଲା ବେଳକୁ ତା ଦେହରେ 1.5 ଲକ୍ଷ ଲୋନ୍ ପଡ଼ିଛି। 1.5 ଲକ୍ଷ ଲୋନ୍ ଯେତେବେଳେ ପଡ଼ିଛି ଆମେ ତ 50,000 ଜାଣିଛୁ, ଆମେ 1.5 ଲକ୍ଷ କ'ଣ ପାଇଁ ସୁଝିବୁ? ସେଇ କଥା କହିବା ପରେ ସେ ଆମ ଉପରେ ଯେଉଁ ପଦକ୍ଷେପ ତ ନିଆ ହେଇଥିଲା ତ ଇଏ କରିଥିଲା ଯାହା କରିଥିଲେ, ଆମର ନିହାତି ବୋଧେ 40 ଗ୍ରୁପ୍ ବୋଧେ କି କେତେ ଜଣଙ୍କର ହେଇଛି ମୁଁ ସେମିତି ମନେ ପଡ଼ୁନି, ମୋର ଆଉ ଅଧିକା ଗ୍ରୁପ୍ 1.5 ଲକ୍ଷ ଲେଖା ପକେଇଛନ୍ତି ଆଉ କ'ଣ। ନୂଆଡିହି ସମବାୟ ସମିତିରେ କେବଳ ଚାଷୀଙ୍କ ସହ ଚଳନା କରାଯାଇନି, ମହିଳାମାନଙ୍କ ସହ ମଧ୍ୟ ପ୍ରତାରଣ କରାଯାଇଛି। ସମବାୟ ସମିତିରେ JLG ଗ୍ରୁପ୍ମାନ ରହିଛି, ପ୍ରତି ଗ୍ରୁପ୍କୁ 50,000 ଟଙ୍କା ଋଣ ଆକାରରେ ଦିଆଯାଇଥାଏ। ହେଲେ ଏଥିରେ ମଧ୍ୟ ଚଞ୍ଚକତା କରାଯାଇ ମହିଳାମାନଙ୍କୁ ଠକାଯାଇଛି। ମୋର ସମସ୍ୟା କ'ଣ, ମୁଁ ନୂଆଡି ସମବାୟ ସମିତିରୁ ମୁଁ ଋଣ ଆଣିଥିଲି 45,000 ଟଙ୍କା, ମୁଁ ଆଣିଥିଲି 18 ମସିହାରେ। ସିଏ ଋଣ ଆମେ ଆଉ ଜାଣିନୁ କିଛି, ସିଏ ବ୍ଲାଙ୍କ ଚେକ୍ ଯେଉଁ ବହି ଆଣିକିରି ଆମଠୁ ଫଲ୍ସ ଦସ୍ତଖତ କରି ନେଇ ଯାଏ ଯେ ତୁମର ସେଇଟା ସୁଝା ହେଇଯିବ, ଇଏ ଆମେ କିଛି ଜାଣିନୁ, ସିଏ ତାକୁ ଡବଲ କରିଦେଇଛି ପଇସା 96,000 ଟଙ୍କା ଆମ ଉପରେ ଋଣ ହେଇଛି। ଆମକୁ 2 ବର୍ଷ ହେଲା ବହୁତ ଅନଶନ କରି ଆମେ ଜଣେଇଲୁ କଲେକ୍ଟରଙ୍କୁ, ଇଏ ଫେସ୍ କହିଲେ କ୍ରାଇମବ୍ରାଞ୍ଚ ତଦନ୍ତ ହେବ, କିଛି ଏପର୍ଯ୍ୟନ୍ତ ତଦନ୍ତ ନାହିଁ, କିଛି ନାହିଁ, ଆମେ ଯେଉଁ କେତେ ଜଣ ଚାଷୀ ଏମିତି ହତାଶ ହିଁ ମରୁଛୁ ଆଉ। ରାଜ୍ୟ ସରକାରଙ୍କ ସମବାୟ ବିଭାଗରେ ବଡ଼ କେଳେଙ୍କାରୀ, ସାରା ରାଜ୍ୟରେ କାୟା ମେଲାଇଛି କେଳେଙ୍କାରୀର ଲମ୍ବା ତାଲିକା। କିନ୍ତୁ ପ୍ରଶ୍ନ ଉଠୁଛି, ଠକାମିର ଶିକାର ହୋଇଥିବା ହିତାଧିକାରୀଙ୍କୁ କେବେ ମିଳିବ ନ୍ୟାୟ? କେବେ ଦୋଷୀଙ୍କ ବିରୋଧରେ ନିଆଯିବ କାର୍ଯ୍ୟାନୁଷ୍ଠାନ? 2018 ନୂଆଡିହି ସମବାୟ ସମିତିରେ ହୋଇଥିବା ଦୁର୍ନୀତିର ଘଟଣା ସମ୍ପର୍କରେ ଆମେ ଜାଣିବା ପାଇଁ ଯିଏ ଅଛନ୍ତି ଏରସମା ବ୍ରାଞ୍ଚର ଯିଏ ଅଛନ୍ତି ମ୍ୟାନେଜର, ଆମେ ତାଙ୍କୁ ପଚାରିବା ପାଇଁ ଆସିଥିଲୁ, କିନ୍ତୁ ସେ କ୍ୟାମେରା ସାମ୍ନାରେ କୌଣସି କଥା କହିବାକୁ ମନା କରିଦେଇଥିଲେ ଏବଂ କହିଥିଲେ ଯେ EOW ବର୍ତ୍ତମାନ ସେହି ମାମଲାର ତଦନ୍ତ କରୁଛନ୍ତି, ତେଣୁ ଆମେ କୌଣସି କଥା କହିପାରିବୁନି। ତେବେ 2018 ରୁ 2021 ପର୍ଯ୍ୟନ୍ତ 3 ବର୍ଷ ହୋଇଗଲାଣି, ବର୍ତ୍ତମାନ ସୁଦ୍ଧା ଚାଷୀଙ୍କୁ ନ୍ୟାୟ ମିଳିନି, ତାଙ୍କ ନାଁରେ 1,000,000 ଟଙ୍କା ଉଠିଛି ଏବଂ ସେମାନେ ତଣ୍ଡ ଗଣୁଛନ୍ତି। ନିଶ୍ଚିତ ଭାବେ ଯଦି କେବେ ଏହି ଘଟଣାର ସମାଧାନ ହେଉଛି ଏବଂ ଚାଷୀଙ୍କୁ ନ୍ୟାୟ ମିଳୁଛି ତାହା ଦେଖିବାକୁ ବାକି ରହିଲା। ଏରସମାରୁ କ୍ୟାମେରାମ୍ୟାନ୍ ବିନାୟକଙ୍କ ସହ ମୁଁ ବିଶ୍ୱଜିତ ବରାଳ, ଅର୍ଗସ୍ ନ୍ୟୁଜ୍।